भी भाभी न थीली जैसे बापू पूरी जोड़ो इतने तलों को खोसे जाए मेरे भी बोली मुद्दा प्रत्येक को निजब बहु बोली बाबू थीली ताकि वो बहुत बोलो बाबू थीली हेले से मुद्दे सब बोले अपमान दे चाहते थीला बोधे मो बोलो पाई मेरे किसी कोटे अभाव रही जाए थीला लागू चे मजे पने रे आउ पुआस ने हो नहीं नहीं खुड़ तमें समिति कोह नहीं खुड़ी मु कौन तमर पुआन हुए कुआ कुहना खुड़ी मो भी तम पुआना तमर मन अच्छे ना खुड़ी पिला दिने मु ये कोलरे केते खेली केते सोई आ तमें खीरी रोसई करी मते खाइबा को दियो पृथ्वी केबे भी मते भाई नजर देखिन आ तमें मार स्नेह तो पारे केबे भी हेला कर तमें मन दुख करनी खुड़ी पृथ्वी नथिला कौन हेला मु अछि ना तम पुआ परिवार एबे पूर्णी एकाठी होबाकु जाउछि सबु दुष्ट माने एठु चली जाई छंती एबे परिवार रे पूर्णी हसखुशी फेरी आसिबो अप्पा तम मन बहुत बड़ से माने तम प्रति बहुत अन्याय कले हेले तथापि से मन को तमे घरे आश्रय देथिलो हेले से माने जो थाली रे खाइले से थाली रे ही छिद्र कले मते भारी खराब लागु छी बहुत खराब लागु छी मते माधुरी से कथा छाड़ बरु पुरुणा कथा को बोली ठाकुर को धन्यवाद दे एबे तो सब मैला हटि जाई छी ना समय पड़ा भाई लगुच परिवार मंगल कामना पाई कुलदेवी मंदिर जाए प्रार्थना करी एटा हूँ से जगह
ମୁଁ ଭାବୁଛି ଏଇ ଜାଗା ଖୋଳିଲେ ହିଁ ଆମେ ଗୁପ୍ତଧନ ପାଇପାରିବା। ମୁଁ ଯେତେବେଳେ ଗାଁରେ ଥିଲି ମୋର ଜଣେ ଅତି ଖାସ ଲୋକ କହିଥିଲା ଯେ ରାଜାଙ୍କର ସବୁ ଧନ ରତ୍ନ ଏଇ ମନ୍ଦିର ତଳେ ପୋତା ହେଇଅଛି। ହେଲେ ରାଜା ଏସବୁ ତଳେ ଲୁଚେଇ ରଖିଥିଲେ କାହିଁକି ମୁଁ ତ କିଛି ବୁଝିପାରୁନି। ଆରେ ପୃଥି, ରାଜତନ୍ତ୍ର ଗଲା, ଗଣତନ୍ତ୍ର ଆସିଲା, ରାଜାଙ୍କର ସବୁ ସମ୍ପତ୍ତି କାଳେ ସରକାର ହାତକୁ ଚାଲିଯିବ, ସେଇଥିପାଇଁ ରାଜା ଲୁଚେଇକି ଧନରତ୍ନ ଏଇ ମାଟି ତଳେ ପୋତିକି ରଖିଥିଲେ। ଶୁଣ, ଆମକୁ ୟା ଉପରେ ଜଲ୍ଦି କାମ କରିବାକୁ ହବ। ହେଲେ ଆମେ ତ ଚାହିଁଲେ ଏତେ ତଳକୁ ଆମେ ଖୋଲିପାରିବାନି। ପୃଥି, ତୋର ଯେଉଁମାନେ ସବୁ ବିଶ୍ୱସ୍ତ ଲୋକ ସେଇମାନଙ୍କୁ ଏ କାମରେ ଲଗା। ଆଉ ଶୁଣ, ହୁସିଆର ହେଇ ସେମାନେ ଯେମିତି ଖୋଳାଖୋଳି କରନ୍ତି, କାହାକୁ ଯେମିତି କୌଣସି ସୁରାଖ ନ ମିଳେ। ନହେଲେ ବାପା, ଯଦି ଆମେ ଧରା ପଡ଼ିଯିବା ସବୁ ସରିଯିବ। ଠିକ୍ କହିଛନ୍ତି ଅଙ୍କଲ, ଏ କାମ ଆମକୁ ଜଲ୍ଦି ସାରିବାକୁ ହବ। ଏ କାମ ସରିଲେ ମୁଁ ଡାଡ଼ଙ୍କୁ ମୁକୁଳେଇ ଆଣିବି। କିନ୍ତୁ ହୁସିଆର ହେଇଥିବ, ଜେମାମଣି କି ତା ଘର ଲୋକ କେହି ଯେମିତି କିଛି ନ ଜାଣିପାରନ୍ତି। ଶୁଣ ବାପା, ଆଜି ରାତିରେ ହିଁ ଏ ଜାଗା ଆମକୁ ଖୋଳିବାକୁ ପଡ଼ିବ, ଆଉ ପୁରା ସାବଧାନ ହେଇ କାମ କରିବାକୁ ପଡ଼ିବ। ତୁ ଯେମିତି କିଛି ଏପଟ ସେପଟ ନ କର। ଠିକ୍ ଅଛି ଅଙ୍କଲ, ଆଜି ରାତିରେ ଦେଖା ହବ। ସାଥିରେ ସବୁବେଳେ ଅଛୁ, ମୁଁ ଯେତେବେଳେ ଯେଉଁ କାମକୁ ହାତକୁ ନିଏ ତୁ ତାକୁ କୃପା କରିକି ସଫଳ କର। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ତୋ ଆଶୀର୍ବାଦ ନେଇକି ଜନ୍ମ ହେଇଛି। ମା ମା, ମୁଁ ତତେ ଗୁହାରି କରୁଛି, ମୋ ପରିବାରକୁ ତୁ ନିରାପଦରେ ରଖେ। ମା, ଏବେ ତ ରବଙ୍କା ପୃଥିବୀ ଆମ ଜୀବନରୁ ଯାଇସାରିଲେଣି, ସବୁ ବିପଦ ବି ଟଳି ଯାଇଛି। ସମସ୍ତେ ଖୁସିରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ, ତୁ ଏତିକି ଦେଖୁଥା ମା। ଅହମଙ୍କ ସାଥିରେ ତ ମୁଁ ନୂଆ ଜୀବନ ଆରମ୍ଭ କରିସାରିଛି, ମୁଁ ତାଙ୍କୁ ବହୁତ ଭଲ ପାଏ ମା, ଆଉ ସେ ବି ମୋତେ ବହୁତ ଭଲ ପାଆନ୍ତି। ଆମର ଏଇ ବିବାହ ବନ୍ଧନ ଅତୁଟ ହଉ, ଏତିକି ସହାୟ ହଉ ମା। ମୁଁ ଯେମିତି ଜଣେ ସ୍ତ୍ରୀ ଆଉ ବୋହୂ ରୂପରେ ମୋ କର୍ତ୍ତବ୍ୟ ଠିକ୍ ଭାବରେ କରିପାରେ ସେଥିପାଇଁ ତୁ ମୋତେ ଆଶୀର୍ବାଦ କରେ ମା।
ଏତେ ସାହସ ସମସ୍ତଙ୍କ ସାମ୍ନାରେ ମୋତେ ଥାପଡ଼ ମାରିଦେଲା ଥାପଡ଼ ମୁଁ ସେ ଛାଡ଼ିବି ନାହିଁ କେବେ ବି ଛାଡ଼ିବି ନାହିଁ ତାଠୁ କଡ଼ା କଡ଼ା ଜବାବ ନେବି ଜବାବ ନେବି ଡାଟ ଖବର ପାଇବା ସଙ୍ଗେ ସଙ୍ଗେ ମୁଁ ଚାଲି ଆସିଲି ତମେ କେମିତି ଅଛ ଠିକ୍ ଅଛ ତ ତମେ ସେ ସୋନା ବିଷୟରେ ମୋତେ କିଛି କହିଲନି କାହିଁକି ମୁଁ ଯଦି ଜାଣିଥାନ୍ତି ତମ ସାଙ୍ଗରେ ଆସିଥାନ୍ତି ବାବାରେ ସବୁ କିଛି ହଠାତ୍ ହେଇଗଲା ହଠାତ୍ ମୋତେ ପଦକ୍ଷେପ ନେବାକୁ ପଡ଼ିଲା ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବାକୁ ପଡ଼ିଲା ତୋତେ ଡାକିବାକୁ ସମୟ ମିଳିଲା ନାହିଁ ନାହିଁ ମିଳିଲା ନାହିଁ ଆଉ ସେ ସୋନା ସୋନା ମୋତେ ଚିହ୍ନିଦେଲା ବୁଝା ବଜାର ସାମ୍ନାରେ ଚିତ୍କାର କଲା ଚିତ୍କାର ହେଲେ ତ୍ରାହିମା ବାବୁକୁ ଚିହ୍ନି ପାରିଲା ନାହିଁ ଚିହ୍ନି ପାରିଲା ନାହିଁ କାହିଁକି ଜାଣିଛୁ କାହିଁକି ନା ସିଏ ଛଦ୍ମ ବେଶରେ ଥିଲା ଛଦ୍ମ ବେଶରେ ପୋଲିସ ଏ ପୋଲିସ ମାନେ ମୋତେ ପ୍ରଥମେ ଘରକୁ ନେଇକି ଯାଇଥିଲେ ଆଉ ସେଠି ଦୟାକରି ଏଠୁ ନେଇ ଯାଆନ୍ତୁ ମୁଁ ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନି ସେ ବୁଢ଼ୀର ଏତେ ସାହସ ମୁଁ ତାକୁ ଶେଷ କରିଦେବି ତମେ ଖାଲି ଦେଖ ଡର ମୁଁ କ'ଣ କରୁଛି ଏ ବାବା ଶାନ୍ତ ହୋଇଯାଅ ଏ ତମ ଶାନ୍ତ ହୋଇଯାଅ କିଛି ବି ଇଆଡ଼ୁ ସିଆଡ଼ୁ କାମ କରନି ସେମାନେ କାଲି ମୋତେ ସକାଳୁ କୋର୍ଟ ଚାଳନ କରିବେ ତାପରେ ମନରେ ମୁକୁଦମା ଚାଲିବ ତୁ କାଲି କେବଳ ଗୋଟିଏ କାମ କର ଗୋଟେ ଭଲ ଓକିଲ ଦେଖ ମୁଁ କେମିତି ମୁକୁଳିବି ମୁଁ କେମିତି ମୁକୁଳିବି ଆଉ ମୁଁ ଖାଲି ଏଠୁ ବାହାରି ଯାଏ ତାପରେ ତୁ ଦେଖିବୁ ବାବା ସେ ବୁଢ଼ୀ ନୁହଁ ତା ପୁରା ପରିବାର ତାକୁ ମୁଁ ଶେଷ କରିଦେବି ଠିକ୍ ଅଛି ମୁଁ ଏଥର ଆସୁଛି ଡାଟ ତମେ ତମର କେୟାର ନେବ ମୁଁ ଆସୁଛି ବିନା ଅନୁମତିରେ ତୁ ବାହା ହେଇଗଲୁ ଏତିକି ବି ଟିକେ ଭାବିଲୁନି ଘରେ ତୋର ଡାଡି ମମି ଅଛନ୍ତି ଯେଉଁମାନେ ତତେ ପାଳି ପୋଷି ଏତେ ବଡ଼ କରିଛନ୍ତି ତାଙ୍କୁ ଟିକେ ଜଣେଇବାକୁ ବି ଚାହିଁଲୁନି ଡାଡି ତମେ କେମିତି ଭାବିପାରିଲ ଯେ ମୁଁ ତମମାନଙ୍କୁ ଭୁଲି ଯାଇଛି ବୋଲି ଏଠି ପରିସ୍ଥିତି ଏମିତି ହେଇଗଲା ଯେ ମୁଁ ତମକୁ କିଛି କହିବାକୁ ସୁଯୋଗ ବି ପାଇଲିନି ସତ କହୁଛି ଡାଡି ମୁଁ ତମକୁ ଆଗରୁ ସବୁ କିଛି କହିଦେଇଥାନ୍ତି କିନ୍ତୁ ଛାଡ଼ ସେସବୁ ମୁଁ ଜାଣିଛି ମୋ ଡାଡି ଜାଣିଲେ ମୋତେ ପରେ ନିଶ୍ଚୟ କ୍ଷମା କରିଦେବେ ମୋତେ କ୍ଷମା କରିଦେବ ନା ଡାଡି ଏବେ ରାଜିଗଲେ କିଛି ଲାଭ ହବନି ମୋତେ ଚୁପ୍ ରହିବାକୁ ପଡ଼ିବ କାହିଁକି ନା ଗୁପ୍ତ ଧନ ମୋର ହାସିଲ କରିବାର ଅଛି ଆଉ ସେ ପର୍ଯ୍ୟନ୍ତ ଏହାର ସପୋର୍ଟ ମୋତେ ଦରକାର କୁହ ଡାଡି ମୋତେ କ୍ଷମା କରିବ ନା
ପିଲାମାନେ ଜଙ୍ଘରେ ଗିଗି କରିଦେଲେ ଜଙ୍ଘକୁ କ'ଣ କାଟି ଦେଇଯାଏ ମା? ହେଲେ ଡାଡି, ତମେ କେମିତି ଜାଣିଲ ମୁଁ ଏଠି ଅଛି ବୋଲି? ମୁଁ ତ ଡାଡି, ଏତିକି କ'ଣ ଅନୁମାନ କରିପାରିବି? ତୁ ବାରମ୍ବାର ମୋତେ ଫୋନ୍‌ରେ ଚିଲିକା କଥା ପଚାର, ସେଇଥିପାଇଁ ଚିଲିକା ଚାଲିଛି ତତେ ଖୋଜିବା, କାଳେ ତୁ ଏଇଠି ଥିବୁ। ହଁ, ସେ କଥା ବୁଝିପାରିଲି ଯେ, ହେଲେ ତମେ ଏମିତି ଛଦ୍ମ ବିଷୟରେ କାହିଁ ଆସିଥିଲ? ସେ ବହୁତ ଲମ୍ବା କାହାଣୀ ମା, ଏ ଚିଲିକା ସହିତ ମୋର ବହୁତ ପୁରୁଣା ସମ୍ପର୍କ। ତୁ ଯେତେବେଳେ ଛୋଟିଆଟି ହେଇଥିଲୁ ଆମେ ସବୁ ଏଇଠି ରହୁଥିଲେ, ମାଛ ଦଳାଳିଙ୍କ ସାଙ୍ଗରେ ମୁଁ କାମ କରୁଥିଲି। ମୋ ପରିବାରକୁ ନେଇକି ମୁଁ ବହୁତ ଖୁସିରେ ଥିଲି, ହେଲେ ସେ ଜେମାମଣି ମୋ ଖୁସିକୁ ଦେଖିପାରିଲା, ମୋତେ ଗୋଟେ ମିଛ କେସ୍ରେ ଫସେଇଦେଲା। ସେଇଥିପାଇଁ ଏ ଗାଁ ଛାଡ଼ି ମୁଁ ବାହାରକୁ ଚାଲିଗଲି। ମୁଁ ଏଇ ଧରାପଡ଼ି ଜେଲ୍କୁ ଚାଲିଯାଇଥିଲି ମା, କ'ଣ ହେଇଥାନ୍ତ ତୁମ? ତମେ ଇଏ କ'ଣ କହୁଛ ଡାଡି? ଜେମା ଆଣ୍ଟି ପୁଣି ମିଛ କେସ୍? ସେ ଜଣେ ବହୁତ ଭଲ ମଣିଷ, ଆଉ ଆଜି ଯାଏ ସିଏ ହିଁ ମୋତେ ଏଠି ଆଶ୍ରୟ ଦେଇଛନ୍ତି। ସେ କେବେ ବି ଏମିତି କରିପାରିବେନି ଡାଡି। ମୁଁ ଜାଣିଛି ତୁ ଏଇଆ ହିଁ କହିବୁ, ଜେମାମଣି ବିଷୟରେ ତୋର ଧାରଣା ଏଇଆ ଥିବ, କାହିଁକି ନା ତୁ ଜେମାମଣିର ପୁଅକୁ ବାହା ହେଇଛୁ। ତୁ ଜେମାମଣିର ତୁଳସୀ ଚୋରାରେ ପାଣି ଦେଲାବେଳେ ମୁଁ ତୋତେ ଦେଖିଲି, ତୁ ଯେତେବେଳେ ତାର ବୋହୂ ହେଇସାରିଛୁ ମୁଁ ଜାଣିଛି ତୁ ମୋ କଥାକୁ ବିଶ୍ୱାସ କରିବୁ, କିନ୍ତୁ ମୁଁ ଯାହା କହୁଛି ସେଇଟା ସତ ମା। ଦେବୀ ଭଳି ଦେଖାଯାଉଥିଲେ ବି ସେ ଗୋଟେ ଡାହାଣି, ତୁ ତ ପିଲା ଲୋକ ତୁ ଜାଣିପାରିବୁନି, ସେଇଥିପାଇଁ ଖାସ ସେଇଥିପାଇଁ ମୁଁ ତୋତେ ମନା କରୁଥିଲି ଚିଲିକା ଆସିବା, ହେଲେ କ'ଣ କରିବି ମା, ତୋ ପାଇଁ ବହୁତ ଚିନ୍ତିତ ହୋଇ ପଡ଼ିଲି, ସେଇଥିପାଇଁ ମୋତେ ଛଦ୍ମ ବିଷୟରେ ଆସିବାକୁ ପଡ଼ିଲା। ତୁ ମୋର ଗୋଟେ କଥା ମାନିବୁ ମା, କାହାକୁ ଏଠି କିଛି କହିବୁନି, କାହାକୁ ଜଣେଇବୁନି ଯେ ତୁମ ଝିଅ, ନହେଲେ କେଜାଣି କ'ଣ ହେଇଯିବ। ତୁ ଏବେ ବାହା ହେଇସାରିଛୁ, ସମସ୍ତେ ତତେ ଭଲ ପାଉଛୁ, ବହୁତ ଖୁସିରେ ଅଛୁ ତୁ, ଏମାନେ ଯେତେବେଳେ ଜାଣିବେ ତୁ ମୋ ଝିଅ ବୋଲି, ଏମାନେ ମୋ ପ୍ରତି ଯେମିତି ବ୍ୟବହାର କରିଥିଲେ ତୋ ପ୍ରତି ସେମିତି ବ୍ୟବହାର କରିବେ, ବାହାର କରି ଫୋପାଡ଼ି ଦେବେ। ମୁଁ ଏସବୁ ଚାହୁଁନି ମା, ତୁ ତୋ ଜୀବନକୁ ନେଇ ଖୁସିରେ ରହ, ମୁଁ ବି ସେୟା ଚାହେଁ, କିନ୍ତୁ କେବେ କାହାକୁ ଜଣେଇବୁନି ଯେ ମୁଁ ତୋ ବାପା ବୋଲି।